ଚଢ଼ାରେ ଗୋଟିଏ ନୂଆ ଯୁଗ ଆରମ୍ଭ କଲେ। ଗୋଟିଏ ଚୋର ଟାଉଟ ଡକା ଯିଏକି ଧର୍ମଶଳାକୁ ବିନାଶ କରିଥିଲା, ଧର୍ମଶଳାର କୁ ଲୁଟ କରିଥିଲେ, ସେ ଲୁଟେରାକୁ ବିଦା କରି ଏଠି ବସେଇଲେ ଆପଣଙ୍କର ବିଧାୟକ ଶ୍ରଦ୍ଧେୟ ଶ୍ରୀଯୁକ୍ତ ହିମାଂଶୁ ସାହୁକୁ। ସେଥିପାଇଁ ଆପଣଙ୍କୁ ପ୍ରଣାମ କରୁଛି, ନମନ କରୁଛି। ଆପଣମାନେ ଜାଣିଛନ୍ତି ଏଇ ଧର୍ମଶଳା କେବଳ ଯେ ଗୋଟିଏ ବିଧାୟକ ଦେଇନି, ଯାଜପୁରରେ ଯଦି ଆଜି ଚାରି ଜଣ ବିଧାୟକ ହେଉଛନ୍ତି ତାହେଲେ ତାହାର କିଏ ମୂଳ ଦୁଆ ପଡିଥିଲା, ସିଏ ପଡିଥିଲା ଏଇ ଧର୍ମଶଳା। ଗୋଟିଏ ରାଜନୀତି ଦଳ ଯିଏକି 25 ବର୍ଷ ରାଜ୍ୟକୁ ରାଜନୀତି ଶାସନ କରିଥିଲେ, ଏବେ ଆସିଛି ଭାରତୀୟ ଜନତା ପାର୍ଟିର ସରକାର, ମାତ୍ର ହେଇଛି 103 ଦିନ। ବର୍ତ୍ତମାନ ଦେଖୁଥିବେ ଯାହା ଏଇଠି ଧର୍ମଶଳାରେ ହେଉଛି, ଧର୍ମଶଳାର ଯୋଉ ନିର୍ଦ୍ଦିଷ୍ଟ ପରିବାର ଯିଏ କୋଣାର୍କ ଟିଭିକି ଉଡ଼ାଇଲା, ଯିଏ ଡଙ୍କାରୀ ପାହାଡ଼କୁ ଖାଇଲା, ଯିଏ ମାମୁଁ ହରିଜା ଘାଇ କଲା, ଯିଏ ସମସ୍ତ ଲୁଟ୍ର ପେଣ୍ଠସ୍ଥଳୀ ଥିଲା, ତାଙ୍କରି ବିରୁଦ୍ଧରେ ଆପଣ ଯୋଉ ସ୍ୱର ଉତ୍ତୋଳନ କରି ଆଜି ଏଠି ଆସି ପହଞ୍ଚିଛନ୍ତି, ଇଏ ଯୋଉ ଭଳି ପାଣିରେ ମାଛ ଛଟପଟ ହୋଇ ଉଠିଲେ ଠିକ୍ ସେହିପରି ବିଜୁ ଜନତା ଦଳ ସାରା ଓଡ଼ିଶାରେ ହେଉଛି, ଏହା ହିଁ ଦେଖାଯାଉଛି। କ'ଣ ହେଇଛି? ସରକାର ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଆସିଲା, ସମଗ୍ର ଓଡ଼ିଶାବାସୀ ପରିବର୍ତ୍ତନ କଲେ। କାହାକୁ ପରିବର୍ତ୍ତନ କଲେ? ନା ନବୀନ ସରକାରକୁ ପରିବର୍ତ୍ତନ କଲେ, ନବୀନ ପଟ୍ଟନାୟକକୁ ପରିବର୍ତ୍ତନ କଲେ। କାହିଁକି ନବୀନ ପଟ୍ଟନାୟକକୁ ପରିବର୍ତ୍ତନ କଲେ? ନା ନବୀନ ପଟ୍ଟନାୟକ ଥିଲା କୁଶାସନର ମୂଳ ମଞ୍ଜି, ନବୀନ ପଟ୍ଟନାୟକ ଥିଲା ଧୃତରାଷ୍ଟ୍ର, ତାଙ୍କ ତଳେ ସବୁ ଚାଲିଥିଲେ ଦୁର୍ଯ୍ୟୋଧନ ଦୁଶାସନ ମାନେ ଲୁଟ୍ କରୁଥିଲେ। ସେଥିପାଇଁ ନବୀନ ପଟ୍ଟନାୟକକୁ କଣ୍ଟା ବାଞ୍ଜିରୁ ହାରିବାକୁ ପଡ଼ିଲା, ଏବଂ ବହୁତ କଷ୍ଟରେ ନବୀନ ବାବୁ ହିଞ୍ଜିଳିରେ ଜିତିଲେ, ଏବଂ ତାଙ୍କ ଗଞ୍ଜାମ ଜିଲ୍ଲାରେ 13ରୁ 12ଟାରେ ସିଏ ହାରିଲେ, ଏବଂ ଭାରତୀୟ ଜନତା ପାର୍ଟି 11ଟାରେ ଜିତିଲା। ଇଏ ଥିଲା ଭାରତୀୟ ଜନତା ପାର୍ଟି। ଲୋକେ ଆମକୁ ପରିବର୍ତ୍ତନ ସପକ୍ଷରେ ରାୟ ଦେଲେ, ଆମେ କ'ଣ କରିଲୁ? ଆମେ କାହାକୁ ନେତୃତ୍ୱ ଦେଲୁ? ଆମର ନେତୃତ୍ୱ ନେଇଛନ୍ତି ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ସେ ଗୋଟେ ସାଧାରଣ ପରିବାରରୁ ଆସିଛନ୍ତି, ସେ ଆସିନାହାନ୍ତି ନିର୍ଦ୍ଦିଷ୍ଟ ରାଜନୈତିକ ପରିବାରରୁ। ଆମେ ଦେଖିଛନ୍ତି ଯେ ଓଡ଼ିଶା ବର୍ତ୍ତମାନ ଓଡ଼ିଶାର ସ୍ଥିତି ବାସ୍ତବିକ ସ୍ଥଳରେ ସମଗ୍ର ଦେଶରେ କ'ଣ ଅଛି। ନବୀନ ପଟ୍ଟନାୟକ ଯେତେବେଳେ ଶାସନକୁ ଆସିଥିଲେ ଓଡ଼ିଶାର ସ୍ଥିତି ଥିଲା ଗରିବୀରେ, ଆମେ ଆହୁରି 6ଟି ରାଜ୍ୟ ଆମ ତଳେ ଥିଲେ। ନବୀନ ପଟ୍ଟନାୟକ ଯେତେବେଳେ ଶାସନ ଭାର ଛାଡ଼ିକି ଯାଇଛନ୍ତି, ବର୍ତ୍ତମାନ କ'ଣ ହେଇଛି ରାଜ୍ୟର ସ୍ଥିତି? ଆମେ ସବୁଠୁ ତଳେ, ଆମେ ନହେଲେ ଝାଡ଼ଖଣ୍ଡ 1-2 ହେଇକି ଚାଲିଛୁ ବର୍ତ୍ତମାନ। ଇଏ ଯାଇଛନ୍ତି ନବୀନ ପଟ୍ଟନାୟକର ଦାନ। ସିଏ କିନ୍ତୁ ବର୍ତ୍ତମାନ ପ୍ରଶ୍ନ କରୁଛନ୍ତି ମାତ୍ର 104 ଦିନର ମୋହନ ମାଝୀଙ୍କ ସରକାର କ'ଣ ନ ଦେଇଛି। ମୋହନ ମାଝୀଙ୍କ ସରକାର 104 ଦିନରେ ଆସିଲା ପରେ ଆପଣ ଦେଖିଛନ୍ତି ସେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲା ହଉ, ରତ୍ନଭଣ୍ଡାର ଖୋଲା ହଉ, କିମ୍ବା ଯେତେବେଳେ ଇଏ ହେଉଛି ଆମର ଚାଷୀ ବନ୍ଦୀ ଏରିଆ, ପ୍ରଥମ ଥର ପାଇଁ ଗୋଟିଏ ଟଙ୍କା କେହି କେବେ ଦେଇନଥିଲେ। ଧାନ କ୍ୱିଣ୍ଟାଲ 3100 ଟଙ୍କାରେ କିଣାଯିବାର ଏ ପ୍ରତିଶ୍ରୁତି ମଧ୍ୟ ଦିଆହେଇଛି